କାଲି ମୋର ଗୋଟିଏ ଭୁଲ ପାଇଁ ଏତେ ସାରା ଚାଉମିନ ଫିଙ୍ଗିବାକୁ ପଡିଲା। ତ ହାଲୋ ସାଙ୍ଗମାନେ, ନମସ୍କାର। ଆଜି ଦୋକାନ ଖୋଲିକି କଣ ଟିକେ ବିକିଛି। ଜଣେ ଏମିତିଆ କଷ୍ଟମର ଆସିଲେ ଆଉ ଚିକେନ ଚାଉମିନ ମାଗିଲେ। ସାଧା ଚାଉମିନ ମୁଁ କେବେ ଖାଇନି ବୋଲି କହିଲେ। ମୁଁ ବି କହିଲି, ସାଧା ଚାଉମିନ ଯଦି ଖାଇନ, ମୋ ପାଖରେ ଗୋଟେ ଥର ଟେଷ୍ଟ କରିକି ଦେଖ। ଗୋଟିଏ ଥର ଟେଷ୍ଟ କଲେ ମୋ ଦୋକାନରେ ବାର ବାର ଆସିବାକୁ ପଡିବ ତମକୁ ଖାଇବା ପାଇଁ। କହିଲେ, ସତ କହୁଛ? ଚାଲ ତାହେଲେ ବନ ମୋ ପାଇଁ ଗୋଟେ ଚାଉମିନ। ଆଉ ମୁଁ ଗୋଟେ ପ୍ଲେଟ ଚାଉମିନ ବନେଇକି ଦେଲି। ହେଇଥିବା ଚାଉମିନ ପ୍ଲେଟ କୁ ଖାଇସାରିଲା ପରେ ଆଉ ଦୁଇ ପ୍ଲେଟ ଚାଉମିନ ବନେଇଲେ। ସେଥିରୁ ଗୋଟିଏ ପ୍ଲେଟ ଖାଇଲେ, ଆଉ ଗୋଟେ ପ୍ଲେଟ ପାର୍ସଲ ନେଇକିରି ଗଲେ। ଆଉ ଟୋଟାଲ ତିନି ପ୍ଲେଟ ଚାଉମିନ ସେଲିଂ ହେଲା। ଆଉ ସତରେ ଏମିତିଆ ଟେଷ୍ଟି ଚାଉମିନ ବନଉଛ ବୋଲି କହିଲେ। ଆଉ ବ୍ଲଗ ରେ ଆସିବାକୁ ମନା କଲେ। ପ୍ରାୟ ରବିବାର ଦିନ ମୋର ଦୋକାନ ବନ୍ଦ ରହେ। ଆଉ ଆଜି ରବିବାର ପରା ଦିନେ ମୁଁ ଦୋକାନ ଖୋଲି ଦେଇଛି। କଷ୍ଟମର କେହି ବି ଜାଣିନାହାନ୍ତି ଦୋକାନ ଖୋଲା ହେଇଛି। ଆଜି ବି ମାର୍କେଟରେ ଲୋକ ବି ନାହାନ୍ତି। ଆଉ ବର୍ଷା ପାଗଟା ବି ଟିକେ ଟିକେ ଘଡଘଡ କରୁଛି। ସେଥିଲାଗି ଏତେ ସାରା ଚାଉମିନ ମୋର ବଞ୍ଚିଗଲା। ମୋର ଦୋକାନ ଖୋଲିଲା ଦିନଠୁ ମୁଁ ବାସି ରଖେନି କି କାହାକୁ ଖାଇବାକୁ ଦିଏନି। ଆଉ ମୋର କଷ୍ଟମର ମାନଙ୍କର ଭରସା ଆଉ ବିଶ୍ୱାସ ମୁଁ ଭାଙ୍ଗିବାକୁ ଚାହେଁନି। ଆଉ ମୁଁ ବି ଭାବୁଛି କ୍ୱାଣ୍ଟିଟି ଟିକେ କମ ଦେଇ ସିନା କ୍ୱାଲିଟିକୁ ଟିକେ ଭଲ ଦେବି। ଆଉ ସେଥିପାଇଁ ମୋ କଷ୍ଟମର ମତେ ଟିକେ ଭରସା ଆଉ ବିଶ୍ୱାସ କରନ୍ତି। ଆଉ ଆଜିର ବ୍ଲଗ ଏତିକିରେ ଶେଷ କରୁଛି। ଯଦି ମୋ ବ୍ଲଗ ଟା ଭଲ ଲାଗିଥିବ, ନିହାତି ଫଲୋ କରିକି ଯିବେ।